ବିକି ଆଉ କଣ ମତେ ନଡାକି କର ରୋଷେଇ କରିଦେଲ ମୁଁ ଯିବିନି ହେଲା। ଆରେ ଆରେ ନାଇଁ ରେ ବର୍ଷା ପାଗ ବୁଝିଲୁ କି ଆଉ କୁଆଡେ ଯାଇ ହେଲାନି ରୋଷେଇ କରିବା ପାଇଁ ତେଣୁକରି ଆମର ଏଇ ପିଣ୍ଡାରେ ରୋଷେଇଟା ଷ୍ଟାର୍ଟ କରିଛି ଭୋକ ହେଲା ତ ଟିକେ ଆଜି ଗୋଟେ ନୂଆ ଆଇଟମ କରିବାକୁ ଇଚ୍ଛା ହେଲା। କଣ ଦହି ପୋଟଳ। ଦହି ପୋଟଳ ଦହି ପୋଟଳ ଷ୍ଟାର୍ଟ ହବ ତେଣୁକରି ଆଜି ବର୍ଷା ପାଗ ତତେ ସେଥିପାଇଁ ଡାକିଲିନି ଆଉ କଣ ନହେଲେ ଡାକିଥାନ୍ତି ତ ଦେହ ଚୁରି ନା ନା କେବେ ଆସିବନି ନ ଡାକିଲେ। ଆରେ ନାଇଁ ନାଇଁ ସେମିତି କିଛି ନାହିଁ ହଉ ଆସିଲାଣି ତ ସାଙ୍ଗମାନେ ମୁଁ ବିକ୍ରମ ମୁଁ ସାନ ଆଜି ଆମେ ଆରମ୍ଭ କରିବୁ ଦହି ପୋଟଳ ଖୁବ କମ ସମୟ ମଧ୍ୟରେ ଚଟାପଟି ଖାଦ୍ୟ ଦହି ପୋଟଳ। ବର୍ତ୍ତମାନ ଆମେ ଦହି ପୋଟଳ ଆରମ୍ଭ କରିବାକୁ ହେଲେ ଦହିକି କାଟିକି ପ୍ରଥମେ ପକେଇବାକୁ ପଡିବ ଦହିକୁ ଆମେ ଢାଳିଦବା ହାଣ୍ଡି ଭିତରେ ମନ ଇଚ୍ଛା ମନ ଇଚ୍ଛା କଣ ମନ ଇଚ୍ଛା ଦହିଟାକୁ ମନ ଇଚ୍ଛା ଏମିତି ଢାଳିଦେବା। ଆଚ୍ଛା ମନ ଇଚ୍ଛା ଢାଳିଦବା ଆଚ୍ଛା ଆଚ୍ଛା ଠିକ ଠିକ। ବର୍ତ୍ତମାନ ଆ ଦେହରେ ପଡିବ ଲୁଣ ସାମାନ୍ୟ କିଛି ଲୁଣ ପକେଇବା ଲୁଣ କିଛି ପକେଇବା ପଡିଲା ଆସିବାନି ଲୁଣ ବିଟ ଲୁଣ ପକେଇବା ଆଉ ଟିକେ ଭଲ ଚିନି ପକେଇବା ଏଇଟା କଣ ଦହି କରିବ ଚିନି ଲୁଣ ପକଉଛ ଟିକେ ଖଟା ମିଠା ଫ୍ଲେଭର ଆସିବ ବୁଝିପାରିଲୁ। ହଁ ବାକି ଆମର ଟିକେ ଗୋଲମରିଚ ଗୁଣ୍ଡ ଗୋଲମରିଚ ଗୁଣ୍ଡ ଧରି ଟିକେ କାଟିଦବା ଦେଖିକି ମୋ ସେଉ କାଟିଲେ ହାତ କାଟି ନା ମ ତୁ ମୋର ହାତ କାଟିବୁ ହଁ ସବୁ ପଡିଗଲା ବୁଝିପାରିଲୁ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ଗ୍ରାଇଣ୍ଡିଙ୍ଗ ଆମେ ଘାଣ୍ଟି ଦବା ଆଉ ଯଦି ଏଥିରେ ସାମାନ୍ୟ ଜିରା ଗୁଣ୍ଡ ବି ପକେଇ ପାରିବେ ତାହେଲେ ଭଲ ହବ କିନ୍ତୁ ନର୍ମାଲ ଏମିତି ଥାଉ ବୁଝିଲୁ ତ। ହଁ ଦହି ବର୍ତ୍ତମାନ ରେଡି ହେଇଗଲା ତଳେ ଆମେ ପାଣିରେ ଧୋଇଦବା ବର୍ତ୍ତମାନ ଆମେ ମସଲା ରେଡି କରିଦବା ପୋଟଳ ଗୋଳେଇକି ତାକୁ ଛାଣିବା ତାପରେ ଯାଇ କରିବା ନା ଟିକେ ତେଲ ପକେଇବା ଲୁଣ ଭାଗ ଟା ଟିକେ ଅଧିକା ହେଇଯିବ ଟିକେ କାଢି ଦଉଛି ଲୁଣ ତେଲ ଆମେ ପକେଇବା ଏ ମସଲା ସବୁ ଗୋଳେଇ ଦେବା ସାନୁ କଟାକଟି ରେଡି ହେଲା ଏଇଠି ପକେଇ ଦିଅ ଯାହା କାଟୁଛ ତମେ ଏଇଠିକି ପକାଅ ତାକୁ ଆମେ ଭଲରେ ଟିକେ ମସଲା ପୁର ଦେଇଦବା ଭିତରେ ପିଠା ଯଦି ପୁଅ ଦବ ପିଠା ଭଳିଆ ଆଉ କଣ